ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳୁ ଉଠି ଚା ପିଇ ସାରିଲା ପରେ ମୁଁ ଦେଖିଥିଲି କି ମୋ ଧନ ପାଖରେ ଶୋଇଥିଲା, ଯିଏ ହେଉଛି ଟଫି। ଟଫିକି ମୁଁ ବହୁତ ଗେଲା କରିଥିଲି, କାରଣ କାଲି ତା ଦେହ ଟିକେ ଭଲ ନଥିଲା ଆଉ ଆଜି ସେ ସକାଳେ ପୁରା ଥକ୍କା ମାରିକି ଆରାମସେ ଶୋଇଛି। ବାନ୍ତି ଟିକେ କରିଦେଇଥିଲା କାଲି ରାତିରେ ସେ। ବାହାରକୁ ଆଜି ବାହାରିଲା ପରେ ମୁଁ ଦେଖିଥିଲି କି ବହୁତ ଜୋରରେ ଖରା। ମୋତେ ଗୋଟେ କାମ ପାଇଁ ବାହାରକୁ ଟିକେ ଯିବାର ଥିଲା, କିନ୍ତୁ ମୁଁ ଆଉ ଯାଇନଥିଲି। ତାପରେ ଗୋଟେ ପାର୍ସଲ ବାଲା ଆସିଥିଲା, ଟଫିର ଗୋଟେ ପାର୍ସଲ ଆସିଥିଲା। ଆବସଲ୍ୟୁଟ୍ ପେଟ୍ ଗୋଟେ କମ୍ପାନୀ ଅଛି, ତାଙ୍କ ତରଫରୁ ମୁଁ ଦୁଇଟା ଜିନିଷ ମଗେଇଥିଲି। ଗୋଟେ ହେଉଛି ପ୍ରୋବାୟୋଟିକ୍ ଆଉ ଗୋଟେ ହେଉଛି ଆଲର୍ଜିକ୍ ପାଇଁ। ମୋ ସାଙ୍ଗ ତା ବ୍ରିଡ୍ ପାଇଁ ୟୁଜ୍ କରୁଥିଲା, ଯେଉଁଟାକି ବହୁତ ଭଲ ଜିନିଷ। ତାପରେ 4ଟା ବେଳେ ମୁଁ ଟିକେ ଛାତ ଉପରକୁ ଗଲା ପରେ ଦେଖିଥିଲି କି ବହୁତ ଜୋରରେ ମେଘ ଉଠି ଆସିଛି ଆଉ ବିଲେଇ ଆମ ଛାତ ଉପରେ, ଆମର ଆକ୍ଚୁଆଲି ଉପର ଘର କାମ ହେଉଛି ତ, ସେଠି ଟିକେ ଛୁଆ ଜନ୍ମ କରିଥିଲା। ତାପରେ ସନ୍ଧ୍ୟାବେଳ ଟାଇମ୍ରେ ବାପା ଘରକୁ ଆସିଥିଲେ। ବାବା ଆସିଲା ପରେ ଟଫି ବାପାଙ୍କୁ ଦେଖି ଯାହା ହେଲା ଭାଇ, ମାନେ କହିବାର କଥା ନାହିଁ। ସେ ବାପାଙ୍କୁ ଏତେ ଭଲ ପାଏ, ଏତେ ଭଲ ପାଏ, ଯେମିତି ବାପା ତା ପୁରା ଜୀବନ। ସତ କଥା, ସିଏ ମୋ ବାପାଙ୍କୁ ନିଜ ବାପାଠୁ କମ୍ରେ କିଛି ଭଲ ପାଏନି। ସେ ଭାବେ ଇଏ ହେଉଛି ମୋ ନିଜ ବାପା ମା ଆଉ ଇଏ ହେଉଛି ମୋ ଭାଇ। ଆଉ ତା ବାପାଙ୍କୁ ସେ ଏତେ, ତା ବାପାଙ୍କ ପାଇଁ ତା ଭଲ ପାଇବାଟା ପୁରା ହେଉଛି ମାନେ ଗୋଟେ ଯେମିତି ପୁରା ସେ ଅନ୍ଧ, ମାନେ ବାପାଙ୍କୁ ପୁରା ବ୍ଲାଇଣ୍ଡ ଟ୍ରଷ୍ଟ କରିକି ସେ ଭଲ ପାଏ। ଆଉ ଏତେ ସେ ସ୍ନେହ ଦେଇଛି ଯେ କହିବାର କଥା ନାହିଁ। ରାତିରେ ମୁଁ ଡିନର୍ କରିଥିଲି ବିରିୟାନୀ ଆଉ ଶୋଇପଡ଼ିଲି।